ବଲାଙ୍ଗୀର ଜିଲ୍ଲା ମୁରିବାଲ ବ୍ଲକର ପତ୍ରାପାଲି ପଞ୍ଚାୟତର ଜାମୁଡ ଗାଁ। ଏହାଦେ ଗାଁ ଲୋକଙ୍କୁ ଘାରିଛେ ପିଇବା ପାଇଁ ଚିନ୍ତା। ଶୀତ ମାସ ନାଇଁ ସରବାର ହେଲେ ଲୋକେ ପାଣି ଲାଗିରି ଗୁଲଗୁଲା ହେଲେନ। ନଳକୂଆନୁ ପାଣି କମ୍ ବାହାରୁଛେ, ଓଭରହେଡ୍ ଟାଙ୍କି ବନ୍ଦ ପଡ଼ିଛେ, ସକାଳ ପାଇଲେ ଲୋକଙ୍କର ଲମ୍ବା ଲାଇନ୍ ଲାଗୁଛେ, ଘିଚାଟନା ହେଇକରି ପାଣି ନେଉଛନ୍ ଲୋକେ। ଆମ ଗାଁରେ ଯେ ଜୁଆ କୁଡ଼ାରେ ଟାଙ୍କି ପାଣି ଟାଙ୍କି ଆଜ୍ଞା ସେଟା ଯେ ପାଣି ଅସୁବିଧା ହେଉଛେ, ଚଲବାର ନି କିଛି ପାଣି ଲାଗି ଖୁବ ବ୍ୟବସ୍ଥା ବର୍ଷେ ଚଲଲା ଆର ମାସେ ଚଲଲା ଆର ଚଲବାର ନି ପଡ଼ିଛେ, ବଡ଼ ଅସୁବିଧା ହେଉଛେ ପାଣି ଲାଗି। ଆମେ ଶୀତ ମାସ ଦିନ କେନ ଆଡ଼େ ଯିମୁ, ଖରା ମାସ ଆସି ଯାଇଛେ, ଆଇଛନ୍ ବୁଢ଼ା ବୁଢ଼ୀ ମନା ଅଛ, ପାଣି ଟିକେ ଆଇଛନ୍ ବନ୍ଧକେ ଗାଧି ଯାଇ ପାରବେ କେଁ, ଘରେ ସୁବିଧା କଲ ଫେର ବନ୍ଦ କରିଦେଲ। ଗରିବ ଦୁଃଖରେ ମନ ଜାଣବାର ଅଛ କି ମହାଜନ ମାନଙ୍କର ମନ ଜାଣବାର ଅଛି, ନମ୍ବର କେନ୍ତା ଲାଗୁଛ ଯେ ହେ ନଲ ପାକେ ଟିକେ ଆଗେ ଆପଣ ଆସବେ ଆର ଟିକେ ଚେକ୍ କରବେ। ମୂଲ ହେବାର 10 ଦିନ ଭିତରେ ବନ୍ଦ ହେଇଗଲା ଓଭରହେଡ୍ ଟାଙ୍କି। 10,000 ଲିଟର କ୍ଷମତା ଥିବାର ଓଭରହେଡ୍ ଟାଙ୍କି କିଛି କାମକେ ନାଇଁ ଆସବା। ଶୀତ ଦିନେ ଯଦି ଏନ୍ତା ସ୍ଥିତି ହେଲାନ ଯେ ଆଗକେ ଖରାଦିନେ କେନ୍ତା ହେବା ଇନୁ ହିଁ ଜଣାପଡ଼ୁଛେ। ଖାଲି ଜାମୁଡ ଗାଁ ନୁହେଁ, ସେ ପାଣି ସମସ୍ୟାକେ ନେଇକରି ଇଲାକାନେ ଲୋକଙ୍କର ଭିତରେ ଅସନ୍ତୋଷ ବଢ଼ୁଛେ। ଜଲ୍ଦି ଟାଙ୍କି ନାଇଁ ବନାଲେ ଆନ୍ଦୋଳନ କରବାକେ ଚେତାବନୀ ଦେଇଛନ୍। ସିଆଡ଼େ ମୁରିବାଲ ବିଡ଼ିଓ ଇ ଉପରେ ପଦକ୍ଷେପ ନେମୁ ବୋଲି କହିଛନ୍। ପାଣିର ବହୁତ ଅସୁବିଧା ହେଉଛି, ଆରୁ ଯେନ୍ ଓଭର ଟ୍ୟାଙ୍କ ବଢ଼ିଲା 8 ଦିନ 10 ଦିନ ଚାଲିକରି କେବେ ଖରାପ ହେଇଯାଇଛେ କାଣ ହେଉଛି ବୋଲିକରି ପାଣି ଲାଗି ବହୁତ କୁହାକୁହି କନୁ, ଆରୁ ତାହା ବି ନେଇ ଶୁଣବାର, ନେତା ମନ୍ତ୍ରୀ ବି କେ ନେଇ ଶୁଣବାର ଆଜ୍ଞା, ଆର୍ ପାଣିର ବହୁତ ଅସୁବିଧା ହେଉଛି। ବୋରିଂରେ ଯେନ୍ ଆମେ ଖାଇବାର ପାଣି ଟିକେ ନେଉଛୁ ସେଥିରେ ଲାଇନ୍ ଲାଗୁଛୁ, ଆର୍ ପରେ ସେ ଯେନ୍ ଖଦରା ଯେନ୍ ବାହାରୁଛେ ମହିଳା ଯେତେ ଯେ ନି କହନା, ସେନ ଆମର ଜାମୁଟେ ପାଣିର ଆମେ କମ୍ପ୍ଲେନ୍ ଶୁଣୁଛୁ। ସେନ ଆମର ଗୋଟେ ଓଭର ଟ୍ୟାଙ୍କ ଅଛି ଯେନ୍ଟାକି ଫଙ୍କସନ୍ କରୁଥିଲା, ଷ୍ଟାର୍ଟ କରି ଚାଲିଥିଲା ବସୁଧା ସ୍କିମ୍ରେ, ଆଉ ସେ ବୋଧେ ତାର ଭିତରଟା ଯାହା ସେ ମୋଟର ସଙ୍ଗେ ସେଇଟା ଟିକେ ଢଲିଗଲା, ଢଲିଗଲା ପରେ ପୁଣି ଆଉ ଗୋଟେ ଆମେ କୁଆ ଖୋଲିଲୁ, ଆଉ ସେଠୁ ବି ମାନେ ପାଣି ଦେବାର ବ୍ୟବସ୍ଥା କରାହେଉଛି। କିନ୍ତୁ ଏବେ ଯେହେତୁ ଆଉ କମ୍ପ୍ଲେନ୍ ହେଉଛି ଯେ ପାଣି ସଟ୍ ହେଉଛି, ଆମେ ଆଉ ଗୋଟେ ବି କୁଆ ଖୋଲିବୁ ସେଠି, ଆଉ ଲୋକଙ୍କର ପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ। ଇନେ ପ୍ରଶ୍ନ ଉଠୁଛେ, ଇହାଦେ ଏନ୍ତା ଆଗ୍କେ ହେବା କେନ୍ତା? ଏବେ ତ ଶୀତ ନାଇଁ ସରବା ହେଲେ ପାଣିର କମି ଦେଖାଗଲାନ, ଆଗେ ପ୍ରଶାସନ କାଣା ପଦକ୍ଷେପ ନେବା ଇଟା ଦେଖବାକେ ବାକି ରହିଲା। ସୀମାନ୍ତରେ ହେଲ୍ ମାରିଛି ପାନୀୟ ଜଳ ଯୋଗାଣ ପ୍ରକଳ୍ପ, ମୁରିବାହାଲ ବ୍ଲକର ଜାମୁଟ ଗାଁରେ ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଜନପ୍ରତିନିଧିଙ୍କ ଠାରେ ଦୃଷ୍ଟି ଆକର୍ଷଣ କରିଛନ୍ତି, ହେଲେ ଫଲ ଶୂନ। ତେବେ ଦେଖିବାକୁ ବାକି ରହିଲା ଏହି ଗାଁରେ କେବେ ସରକାର ପାନୀୟ ଜଳ ଯୋଗାଣର ସମାଧାନ କରୁଛନ୍ତି। କଣ୍ଟାବାଞ୍ଜିରୁ ହୁଲେଶ୍ୱର ହଂସ, ଅର୍ଗସ ନ୍ୟୁଜ।